ସବୁ ଜିନିଷ ଚାଲିଛି ଆଉ ଜଗନ୍ନାଥଙ୍କ ଉପରେ ଯେତେବେଳେ ଆପଣ କହିଲେନି ମୁଁ ଗୋଟେ କବିତାଟିଏ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଯୋଉ ଆମେ ଅବଢ଼ା ଯୋଉ ଖାଉଛେ ଅବଢ଼ା ଯୋଉ ରହେ ଯୋଉ କଣ୍ଟେନର ତାକୁ ମାଟିର ତାକୁ କହନ୍ତି କୁଡ଼ୁଆ ସେ କୁଡ଼ୁଆ ଉପରେ ମୋର କବିତା ମୋତେ ଏଇଠି ବି ପଢ଼ିବାକୁ ବହୁତ ଭଲ ଲାଗେ ଏଇ ଲେଖାଟି ମୋର ସାମାନ୍ୟ ସେ ମାଟିହାଣ୍ଡି ନାମ ଯେ କୁଡ଼ୁଆ ଏତେ ଅନୁଗ୍ରହ ତୋତେ ପ୍ରଭୁ କଲେ କିଆଁ ସମସ୍ତଙ୍କ ପରି ତୁହି ମାଟିରୁ ଜନ୍ମିଲୁ ପ୍ରଭୁଙ୍କ ପ୍ରସାଦ ଧରି ନାମ କମେଇଲୁ ପେଟରେ ଧରିଲୁ ତୁହି କୈବଲ୍ୟ କଣିକା ମହୁର ବେସର ଡାଲି ଶାଗ ଓ କାନିକା ବିଭାଘରେ ବ୍ରତ ଘରେ ତୋହର ଆଦର ଦଶହ କର୍ମରେ ତୋର ଆଗେ ଦରକାର ବ୍ରାହ୍ମଣ ଚଣ୍ଡାଳ ମିଶି ହାତ ପୁରାଇଲେ ତୋ ପେଟରୁ ଭୋଗ ନେଇ ଆନନ୍ଦେ ଖାଇଲେ ପ୍ରଭୁଙ୍କର ସମାନତା ପ୍ରମାଣ କରିଲୁ ଜାତିଭେଦ କଥାକୁ ତୁ ଉଠାଇ ନ ଦେଲୁ ଅର୍ଣ୍ଣ ଧରିଥିବା ତୋର ମହାନ ପେଟରେ ଦହି କଞ୍ଚା ଲଙ୍କା ଅଦା ପୁରାଇଲା ପରେ ଜଳ ଟଭାପତ୍ର ଦେଇ ଆନନ୍ଦେ ଦଳିବ ଟଙ୍କ ତୋରାଣୀକୁ ପିଇ ବିଭୋର ହୋଇବ ପ୍ରଭୁ ଆଶୀର୍ବାଦ ଯୋଗୁଁ ଜାଣିଲେ ଜଗତ ଅଭଡ଼ା କୁଡ଼ୁଆ ବୋଲି ହେଲୁ ତୁ ବିଖ୍ୟାତ ଛୋଟିଆ ଆକାର ତୋର ବିଶାଳ ହୃଦୟ ସମସ୍ତଙ୍କ ମନ ତୁହି କରିଅଛୁ ଜୟ ପ୍ରଭୁଙ୍କୁ ଛୁଇଁବା ଏକ ଦୁର୍ଭ ବ୍ୟାପାର ତୋତେ ଛୁଇଁ ପ୍ରଭୁଙ୍କୁ ମୁଁ କରେ ଆପଣାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖୁବ ସୁନ୍ଦର ହେଇଛି ସାର ଇଏ କବିତାଟି କୁଡ଼ୁଆ ଉପରେ ଲେଖୁ ଲେଖୁ ଯେହେତୁ ଆଧ୍ୟାତ୍ମିକ କଥା ଲେଖିଲା ସତ